ଆଜିର ଏହି ସ୍ୱାର୍ଥପର ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସଚ୍ଚୋଟ ଏବଂ ଇମାନଦାର ସହ ବଞ୍ଚିବା ସହ ଅନ୍ୟକୁ ମଧ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ସେହିପରି ଜଣେ 108 ଆମ୍ବୁଲାନ୍ସ ଡ୍ରାଇଭର ହଜିଲା ଟଙ୍କାକୁ ଫେରାଇ ନିଜ ମାନବିକତାର ପରିଚୟ ଦେଇଛନ୍ତି। ବାଇକ୍ ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ଆହତ ବ୍ୟକ୍ତିଙ୍କୁ 62,160 ଟଙ୍କା ଫେରାଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀମାନେ। ରାୟଗଡ଼ାର ଏହି ଘଟଣା ସାମ୍ନାକୁ ଆସିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଗିରି ଗୋବର୍ଦ୍ଧନ ସାହୁଙ୍କର ସଚ୍ଚୋଟତାକୁ ସ୍ଥାନୀୟ ଲୋକେ ସାଲ୍ୟୁଟ୍ କରିଛନ୍ତି। ହଠାତ୍ ଗାତରେ ପୁରେଇକି ମୁଁ ପଡ଼ିଯାଇଛି, ହଠାତ୍ ମୁଁ ବସ୍ ଜାଣିପାରୁ ନାହିଁ। ହଠାତ୍ ଆସ କରି ମୁଁ ଆମ୍ବୁଲାନ୍ସ ଭାଇମାନେ ଆସିକି ମୋତେ ସାହାଯ୍ୟ କରୁଛନ୍ତି। 70,000 ଥିଲା, 70,000 ଭିତରେ ମୁଁ ଖର୍ଚ୍ଚ କରିଥିଲି, 62,000 ଟଙ୍କା ଏମିତି ଥିଲା ସବୁ ମୋତେ ଫେରାଇଲେ ହିସାବରେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯିଏ ବି ମୁଁ ବଞ୍ଚିଥାନ୍ତା ମୋ 108 ଆସି କରି ମୋତେ ବଞ୍ଚେଇଛି, ମୋର ରାଇଡ଼ାରେ ମୋତେ ଜଏନ୍ କଲେ ଆଉ ସକାଳେ ମୋତେ ପଇସା ଫେରିଛନ୍ତି। ବାଇକ୍ ଦୁର୍ଘଟଣାରେ ଶିକାର ପରେ ଡମ୍ବୁରୁ ଉଲ୍କା 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ପାଖରେ ଥିବା ଟଙ୍କା ସବୁତକ ରହିଯାଇଥିଲା। ଏହାକୁ ଦେଖିବା ପରେ ଆମ୍ବୁଲାନ୍ସ କର୍ମଚାରୀ ସନ୍ତୋଷ କୁମାର ରଗଡ଼, ଶେଖ୍ ସହିଦ ଅଲ୍ଲୀ ଓ ଫାର୍ମାସିଷ୍ଟ ଗିରି ଗୋବର୍ଦ୍ଧନ ସାହୁଙ୍କର ଲୋଭାଶକ୍ତ ନ ହୋଇ ଆହତ ବ୍ୟକ୍ତିଙ୍କୁ ଟଙ୍କା ଫେରାଇ ଦେଇଥିଲେ। ଆମକୁ କଲ୍ ଆସିଲା 1:41 ବେଳେ ଆମେ ଯାଇ ସ୍ପଟରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ କୌଣସି ଲୋକ ସେଠି ନାହାନ୍ତି, ପବ୍ଲିକ ଯାଉଛନ୍ତି, କେହି ବି ଟଚ୍ କରୁନାହାନ୍ତି। ତ ପେସେଣ୍ଟର ତାର ଯିଏକି ଥିଲେ ପେସେଣ୍ଟ କିଏ ନାହାନ୍ତି। ସାଇଡ଼ରେ ସବୁ ସାମାନପତ୍ର ସବୁ ପଡ଼ିକି ଅଛି, ସବୁ ଜାଗା ରିସିଭ୍ କରି ତାର ଟେକଅପ୍ ନେଇକିରି ଆମେ ଯାଇ ମେଡ଼ିକାଲରେ ପହଞ୍ଚିଲୁ। ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅର୍ଡ଼ର ଥିଲା ସେ ତ କାହାକୁ ହ୍ୟାଣ୍ଡ ଓଭର୍ ନେବୁ ଆମେ ଜାଣିପାରୁନି, ଯାହାକି ଆମର କ୍ଲଷ୍ଟର ଲିଡ଼ର ଆମର ସାର୍ ଅଛନ୍ତି, ବୁଝିଲେ, ଆମ ସାର୍ଙ୍କୁ ନେଇ ସାର୍ଙ୍କର ସହାୟତା ନେଇଥିଲୁ। ସାର୍ ଏଇ ଜିନିଷ ଗୁଡ଼ାକ ଆମେ କାହାକୁ ହ୍ୟାଣ୍ଡ ଓଭର୍ କରୁ କ'ଣ କରିବୁ? ସାର୍ ଆମକୁ କିଛି ଉପଦେଶ ଦେଇଥିଲେ, ସେଇ ଉପଦେଶ ଅନୁସାରେ ତା ପରଦିନ ଦିନ 2:00 ବେଳେ ଯାଇକିରି ସାର୍ଙ୍କ ପକ୍ଷ ତରଫରୁ ନେଇକି ଆମେ ତାଙ୍କର ସବୁ ଟୋଟାଲ ଡକ୍ୟୁମେଣ୍ଟ ଆମେ ହ୍ୟାଣ୍ଡ ଓଭର୍ କରିଲୁ। ଯାହା ଥିଲା ଟୋଟାଲି ତା'ର 62,160 ରୁପିଜ୍, ଆଉ ରହିଲା ଆଧାର କାର୍ଡ଼ 3, ତା'ର ଯେଉଁ ଲାଇସେନ୍ସ ଗୁଡ଼ାକ, ତାପରେ ଇଲେକ୍ଟ୍ରିକାଲ ବିଲ୍ର କ'ଣ ବୋଧେ ତାଙ୍କ କାମ କରୁଛନ୍ତି ସେ ବିଲ୍ ବୁକ୍, ପ୍ଲସ୍ ଜିଓ ସିମ୍ ଗୋଟେ 3-4, ଏଗୁଡ଼ାକ ତା'ର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ା ଥିଲା। ସାର୍ ପଇସାରେ ସାର୍ ଆଶା ଥିଲା ଆମେ 108ରେ କାମ କରିପାରିବୁନି, କାହିଁକି ଆମେ ହେଉଛୁ ସାର୍ ମାନବିକତା ହିସାବରେ ସେବା କରିବା ପାଇଁ ଆମେ 108କୁ ଆସିଛୁ। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଅନ୍ୟପଟେ ଆହତ ଡମ୍ବରୁଧର ଏବେ ଧୀରେ ଧୀରେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।